ମୁଁ ରବି ସେଠୀ, ଗ୍ରାମ କୋକଳବା, ଥାନା ତାରସିଂ, ଜିଲ୍ଲା ଗଞ୍ଜାମ। ମୁଁ ଜଣେ ଡ୍ରାଇଭର। ଅର୍ଟେଲ କମ୍ୟୁନିକେସନରେ 2001ରୁ 2017 ପର୍ଯ୍ୟନ୍ତ କାର୍ଯ୍ୟ କରୁଥିଲି। ମୋର ସେତେବେଳେ ଦରମା ଥିଲା 8,000 ଟଙ୍କା। 2010 ମସିହା ଅର୍ଟେଲ କମ୍ୟୁନିକେସନର ଅଧିକାରୀମାନେ ଖୋର୍ଦ୍ଧା ଜିଲ୍ଲାରେ ଜମି କିଣିବା ପାଇଁ ମୋତେ କହିଥିଲେ ଏବଂ କହିଥିଲେ ସେ ଜମିଗୁଡ଼ିକ ହରିଜନ ନାମରେ ରହିଛି, ତେଣୁ ତୋ ନାମରେ ସେହି ଜମିଗୁଡ଼ିକୁ କିଣାଯିବ। କିନ୍ତୁ ମୁଁ ତାଙ୍କୁ କହିଥିଲି ଯେ ମୋ ନାମରେ ଜମି କାହିଁକି କିଣାଯିବ। ସେମାନେ କହିଥିଲେ ଯେହେତୁ ତୋ ହରିଜନ ହୋଇଥିବାରୁ ସେ ଜମିଗୁଡ଼ିକୁ ତୋ ନାମରେ କିଣାଯିବ। କିନ୍ତୁ ମୁଁ ତାଙ୍କ କଥାରେ ରାଜି ନ ହୋଇ ତାଙ୍କୁ ଅନୁରୋଧ କରିଥିଲି ସେ ଜମି ନ କିଣିବା ପାଇଁ। ମୋ କଥା ଶୁଣି ଧମକାଇ ଏବଂ ଚାକିରି ଚାଲିଯିବାର ଡର ଦେଖାଇ ମୋତେ ବାଧ୍ୟ କରିଥିଲେ। ତେଣୁ ମୁଁ ସେମାନେ ଯେଉଁଠାରେ କହିଲେ ମୁଁ ଦସ୍ତଖତ କରିଦେଇଥିଲି। ମୁଁ ଏ ବିଷୟରେ ଖୋର୍ଦ୍ଧା ଜିଲ୍ଲାର ଜିଲ୍ଲାପାଳଙ୍କୁ ମୋ ଜରିଆରେ ବେଆଇନ ଭାବରେ ଜମି କାରବାର ଉପରେ ଲିଖିତ ଆକାରରେ ଜଣାଇଥିଲି ଏବଂ କାଲି ଜାଣିବାକୁ ପାଇଲି ଖୋର୍ଦ୍ଧା ଜିଲ୍ଲା ଛଡ଼ା ମୋ ନାମରେ ପୁରୀରେ ମଧ୍ୟ ଜମି ରହିଛି, ଯେଉଁ କାଗଜପତ୍ରରେ ମୋ ନାମ ରହିଛି। ସେମାନେ କେତେବେଳେ କେମିତି ମୋ ନାଁରେ ଜମି କିଣିଛନ୍ତି ସେ ବିଷୟରେ ମୁଁ କିଛି ଜାଣିନାହିଁ। ପୂର୍ବରୁ ଅଭିଯୋଗ କରିଥିବା ଜମି ଛଡ଼ା ସେମାନେ ବିଭିନ୍ନ ସ୍ଥାନରେ ଏକାଧିକ ଜମି କିଣିଛନ୍ତି, ଯାହା ଶୁଣି ମୁଁ ବହୁତ ଭୟଭୀତ ଅବସ୍ଥାରେ ରହିଛି। ମୁଁ ସରକାରଙ୍କୁ ଅନୁରୋଧ କରୁଛି ଯେ ମୋ ନାମରେ ଯେଉଁ ଗରିବ ହରିଜନମାନଙ୍କର ଜମି କିଣାଯାଇଛି ସେମାନଙ୍କୁ ତୁରନ୍ତ ଫେରାଇ ଦିଆଯାଉ ଏବଂ ଜାଗି ପଣ୍ଡା ବୈଜନ୍ତ ପଣ୍ଡାଙ୍କୁ ପ୍ରଶ୍ନ ଯେ ଓଡ଼ିଶାରେ ଆପଣ କୋଟି କୋଟି ଟଙ୍କା ରୋଜଗାର କରୁଥିବା ବେଳେ ମୋ ଭଳି ଗରିବ ହରିଜନ ବ୍ୟକ୍ତିଙ୍କୁ କାହିଁକି ବେଆଇନ ଭାବରେ ବ୍ୟବହାର କଲେ ଏବଂ ମୋ ଜରିଆରେ ଗରିବ ହରିଜନମାନଙ୍କ ଜମି ହଡପ କଲେ। ଏବଂ ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ଯେଉଁ ଗରିବ ହରିଜନମାନଙ୍କର ଜମିକୁ ଚଞ୍ଚକତା କରି ଶାଗ ମାଛ ଦରରେ ବେଆଇନ ଭାବରେ ଜମି କିଣାଯାଇଛି, ମୁଖ୍ୟ ଅଭିଯୁକ୍ତ ବୈଜନ୍ତ ପଣ୍ଡା ଜାଗି ପଣ୍ଡାଙ୍କ ଉପରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉ ନାହିଁ।